ପିଲାମାନେ ଆଜି ୟୁନିଟ୍ 8ର ଟ୍ରାନ୍ସଲେଟର୍ ଇଂଲିଶ୍ ଯେଉଁ ଅଛି ୱାର୍କବୁକ୍ ରିଭିଜନ୍ ଆରମ୍ଭ କରିବା ଦେଖିବା। ଛୋଟ ଝିଅଟି ପଡ଼ି ଆଘାତ ପାଇଲା, ନିଜେ ପଡ଼ିଗଲା। ସର୍ବଦା ତୁମେ ଖାଦ୍ୟକୁ ଦୂରେଇ ରଖ, ଆମେ ରାସ୍ତା ନିଜେ ତିଆରି କରିଛୁ, ତୁ ତୋର ଖାଦ୍ୟ ନିଜେ ରାନ୍ଧିପାରିବୁ। ଚେଞ୍ଜ ଦ ସ୍ପିଚ୍ ଦ ଓଲ୍ଡ ମ୍ୟାନ୍ ସେଟ୍ ଟୁ ମି ହେଲ୍ପ ମି ଟୁ କ୍ରସ୍ ଦ ରୋଡ଼ ପ୍ଲିଜ୍। ଦ ଟିଚର୍ ସେଟ୍ ଟୁ ଦ ଗାର୍ଲସ୍ ସିଟ୍ ଡାଉନ୍ ସାଇଲେଣ୍ଟଲି। ଦ ବେଗାର୍ ସେଟ୍ ଟୁ ଦ ଲେଡ଼ି ପ୍ଲିଜ୍ ଗିଭ୍ ମି ସମ୍ପୁ। ଦ ମ୍ୟାନ୍ ସେଟ୍ ଟୁ ହିଜ୍ ଓନ୍ଲି ସନ୍ ଡୋଣ୍ଟ କ୍ୱାରେଲ୍ ୱିଥ୍ ୟୋର୍ ଫ୍ରେଣ୍ଡ। ଦ ପୋଲିସ୍ ମ୍ୟାନ୍ ସେଟ୍ ଟୁ ଅସ୍ ବି କେୟାରଫୁଲ୍ ଟୁ କ୍ରସ୍ ଦ ରୋଡ଼। ଦ ଏଲ୍ଡର୍ ସନ୍ ସେଟ୍ ଟୁ ହିଜ୍ ମଦର୍ ପ୍ଲିଜ୍ ଗିଭ୍ ମି ଅନ୍ ଆପଲ୍। ମାଇ ମଦର୍ ସେଟ୍ ଟୁ ମି ରନ୍ ଟୁ ସ୍କୁଲ୍ ଆଜ୍ ଫାଷ୍ଟ ଆଜ୍ ୟୁ କ୍ୟାନ୍ ହି ସେଡ୍ ଟୁ ମି ଓପନ୍ ଦ ଡୋର୍ ପ୍ଲିଜ୍। ପିଲାମାନେ ଏ କ୍ୱେଶ୍ଚିନ୍ ଗୁଡ଼ାକ କରିବ, ଆଗାମୀ ପରୀକ୍ଷାରେ ଅବଜେକ୍ଟ ଟାଇପ୍ କ୍ୱେଶ୍ଚିନ୍ ପଡ଼ିବ, ତେଣୁ ମନ ଦେଇକି ଏକୁ ଲେଖିବ ଆଉ ଉତ୍ତର ଗୁଡ଼ିକ ଯଥାସାଧ୍ୟ ଭାବରେ ଲେଖିବାକୁ ଚେଷ୍ଟା କରିବ, ମୋ ହ୍ୱାଟ୍ସଆପ୍ ନମ୍ବର୍ରେ ପଠେଇବ। ରହୁଛି, ଧନ୍ୟବାଦ।